ब्रेक परे टुडे एट नाइन को पुणी थरे स्वागत। गंजाम भंजनगर उपजिलापाल सम्मिलनी कक्ष में सब डिविजन स्तर में जनसेवा केन्द्र परिचालक मानक नहीं एक तालीम शिविर अनुष्ठित हो भंजनगर आरटीओ कार्यालय पक्षर उपस्थित रही ऑनलाइन रे एलएल ओडीएल प्रस्तुत करने प्रणाली को बुझाई थे। भंजनगर आरटीओ समेत बहु विभाग अधिकारी जोगद दूरदूरांतर लोक मैंने बारंबार आरटीओ कार्यालय आरटीओ कार्यालय को दौड़ा पड़ ना साधारण लोक मैंने निज निज गाँव में यह सुविधा सहजरे पाई एवं काम सरल हो पार बोली प्रशासन अधिकारी माने प्रकाश कर। माननीय मुख्यमंत्री निर्देश क्रमे आज गुरुवार पोलसरा निर्वाचन मंडल जनसंपर्क पदयात्रा शेष दिन में बुगुड़ा बिजेडी पक्षर व्यापक प्रस्तुति करा पोलसरा विधायक तथा गंजाम जिला योजना बोर्ड अध्यक्ष श्रीकांत साहू के नेतृत्व में हजार हजार दलय नेता कर्मी एकत्रित हो एक विराट शोभायात्रा रे बाहरी बुगुड़ा बड़दाणी साहू दलय कर्मी घंट मृदंग सह बाण फुटाई बुगुड़ा एनएससी मुख्य सड़क दे जनसंपर्क पदयात्रा आरंभ करते उक्त जनसंपर्क पदयात्रा रे बुगुड़ा बिजेडी पक्षर हजार हजार महिला पुरुष मैंने विपुल संख्यार बिजेडी को समर्थन करुवा बेले विधायक श्रीकांत साहू का जनसंपर्क मध्यम प्रति छक महिला मैंने फूलचंदन अरुआ चाउल पक स्वागत संबर्धना जनावं। जयपटना थाना अधीनस्थ गुनगुनिया माँ तारिणी औषध दोकान को बेआईन मेडिसिन विक्रय करा ग्रामवासी जयपटना पुलिस को जनाइले। खबर पाई जयपटना थाना भारप्राप्त अधिकारी लिंगराज सेठी दल बल सह गुनगुनिया माँ तारिणी औषध दोकान में पहुंची ड्रग इन्स्पेक्टर को जनाइले। खबर पाई जयपटना गोष्ठी स्वास्थ्य केन्द्र भारप्राप्त डाक्तर ड्रग इन्स्पेक्टर कुटुरुफांडी अधिकारी पहुंची औषध दोकान समस्त कागजपत्र लाइसेंस और आदेशपत्र जांच करते समस्त कागजपत्र सरकारी नियम अनुजाई अच्छी ड्रग इन्स्पेक्टर कहते केते गुड़ाए मेडिसिन को सिल कर जांच पठा रिपोर्ट आसला जहाँ भी कार्यानुष्ठान ग्रहण करा। ड्रग इन्स्पेक्टर कलाहांडी आमर कुटुरु पुलिस आठ मस एनफोर्समेंट में आसती तारिणी मेडिकल स्टोर में चेकअप कलु आउ चार प्रकार सैंपल नहीं टेस्ट पर टेस्ट लैबोरेटरी को पठेबु टेस्ट रिपोर्ट आसला अनुसार एक्शन लिया। कलाहांडी जिला नल्ला रोड ठारे नाबार्ड सहायतार सहभागी विकास अभियान आनुकूल्य एक कार्यालय उद्घाटन करा एथिरे मुख्य अतिथि भाव में श्री कुमुद चंद्र नायक जोगद नल्ला अंचल कोण अनुकोण शताधिक अग्रणी चाषी मैंने जोगद यार मुख्य उद्देश्य कृषि और कृषक आय द्विगुण करने कृषक उत्पादित शस्य सामग्री दलाल मुक्त करने सरकार धार्य मूल्य पाइबा केन्द्र सरकार एकमात्र प्रयास को सफल करने एक दस जनीया बोर्ड अफ डायरेक्टर कमिटी गठन अध्यक्ष भाव में श्री किशोर चंद्र नायक निर्वाचित होता बेले उक्त कार्यक्रम एसबीए रो प्रोग्राम मैनेजर श्री परमानंद प्रधान और चीफ कोऑर्डिनेटर डीजेश कुमार जोशी सीईओ नल्ला मलय कुमार साह प्रमुख उपस्थित रही समस्त चाषी को कृषि उत्पादक कंपनी विषय में विशद भाव में अवगत कराइले। नल्ला रोड प्रोड्यूसर कंपनी गोटे उद्घाटन कर आ प्रोड्यूसर कंपनी आम अंचल जिते सब चाषी अच्छा चाषी मैंने संगठित होकर आम भारत सरकार कंपनी आईन रे अनुबंध रजिस्ट्रेशन होकर आज तक ऑफिस घटा उद्घाटन करागला ये प्रोड्यूसर कंपनी लक्ष्य उद्देश्य है चाषी मान आयटा के बढ़ावा आय बढ़वार लगी हेल्ले जेनटा चाषवास कर कृषिजात द्रव्यर ठीक बजार व्यवस्था केमती हो पार्बा चाष लगे जहाँ सब इनपुट इनपुट दरकार अच्छे सार खतर आरंभ करके जहाँ सब जिन दरकार से सब व्यवस्था केमती कि प्रोड्यूसर कंपनी मध्यम करेंगे ये प्रयास आगे काम करेंगे बोलिकी आज कार्यक्रम सिद्धांत निहला आउ आगे ये अंचल जिते सब चाषी अच्छा से चाषी मान क्लस्टर एप्रोच विभिन्न प्रकार हाई भैल्यू सब क्रप करी चाष गोटे लाभजनक केमती पार्बा चाषी मैंने केमती गोटे मर्यादा संपन्न जीवन जापन करेंगे आय बढ़ी से प्रयास आगे कर आज कार्यक्रम सिद्धांत निगला नल्ला फार्मर प्रोड्यूसर कंपनी आज ओपनिंग सेरेमनी होटा कि आम बहुत दिन
ଭାରତ ସରକାରଙ୍କର ଏଇ ଯୋଜନା ଜାଣିଲା ପରେ ବି ଆମେ ଯୋଜନା କରିକି ଆଜିକେ ବର୍ଷେ ଦେଢ଼ ବର୍ଷ ହେଇଗଲା ଆମେ ଯେନ୍ ପ୍ରସ୍ତୁତି ଚାଷୀଙ୍କେ ଭେଟିଛୁଁ ଲୋକଙ୍କର ଦୁଆରକେ ଯାଇଛୁଁ ସମସ୍ତଙ୍କେ ଭେଟିଲା ପରେ ଆଜି ଆମେ ପୂର୍ଣ୍ଣାଙ୍ଗ ରୂପରେ ପାଇଛୁଁ କମ୍ପାନୀକେ ଆଉ ମୁଇଁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବି ଯେତେ ଚାଷୀମାନେ ଦେଖିବେ ଏଇ ଜିନିଷ୍କେ ଆଜି ନଲ୍ଲାଡ଼ କମ୍ପାନୀ ଗୋଟେ ଆରମ୍ଭ ହେଲା ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ଆମର ଏଇ କମ୍ପାନୀର ଲକ୍ଷ୍ୟ ଉଦ୍ଦେଶ୍ୟ ଭିତରେ ଆମର ପ୍ରଧାନ ଆଜ୍ଞା କହିକରି ଯାଇଛନ୍ ଏବେ ପୁଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନୀ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ରାମକୃଷ୍ଣ ବଢ଼ାଇଙ୍କର ଅକାଳ ମୃତ୍ୟୁବରଣ ହୋଇଥିବା ବେଳେ ଏକ ବର୍ଷ ଧରି ସମିତି ସଭ୍ୟ ପଦ ଖାଲି ଥିଲା ଯାହାକୁ ନେଇ ବର୍ତ୍ତିନୀ ପଞ୍ଚାୟତରେ ଉପନିର୍ବାଚନ ଆଉ କିଛି ଦିନ ବାକି ଥିବା ବେଳେ ଉକ୍ତ ପଞ୍ଚାୟତର ବିଜେପି ଦଳର ଆଗଧାଡ଼ିର ବରିଷ୍ଠ ନେତା ଓ କର୍ମୀମାନେ ଗୁରୁବାର ହାତୀଓଟ ସ୍ଥିତ ମୁକେଶ୍ୱର ମନ୍ଦିରଠାରେ ପୁଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଶତାଧିକ ବିଜେପି ଦଳ ପଦ୍ମଫୁଲକୁ ଛାଡ଼ି ବିଜେଡ଼ି ଦଳରେ ସାମିଲ ହୋଇଥିଲେ ଯାହାକି ପୁଲସରା ବିଜେପି ଦଳକୁ ଏକ ଶକ୍ତ ଧକ୍କା ଲାଗିଥିବା ବେଳେ ପୁଲସରା ବ୍ଲକରେ ବିଜେପି ବିରୋଧୀଙ୍କ ମଧ୍ୟରେ ଶୂନ୍ୟତା ଦେଖାଯାଇଛି ଏଭଳି ସ୍ଥିତିକୁ ନେଇ ବିରୋଧୀ ବିଜେପି ଦଳରୁ ବହୁ ବରିଷ୍ଠ ବିଜେପି ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଓ ପୁଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ କାର୍ଯ୍ୟଧାରାକୁ ଦେଖି ଅନୁପ୍ରାଣିତ ହୋଇ ଜାତୀୟ ବିଜେପି ଦଳ ଛାଡ଼ି ଆଞ୍ଚଳିକ ବିଜେଡ଼ି ଦଳରେ ଯୋଗ ଦେଇଛୁ ବୋଲି ଦଳର ବରିଷ୍ଠ ନେତା ବନମାଳୀ ପାତ୍ର ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ October 2-October 21 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା ଆଜି ତା'ର ଶେଷ ପର୍ଯ୍ୟାୟ ଏଗୁଡ଼ା ନେକ୍ସଟ ଡେ ତା'ର ସମାପ୍ତ ହୋଇଛି ଆପଣମାନେ ଦେଖିଥିବେ ପ୍ରାୟ 3 କିଲୋମିଟର ଉର୍ଦ୍ଧ୍ୱ ବିଜୁ ଜନତା ଦଳ କର୍ମୀମାନେ ପ୍ରାୟ 3000 ଉର୍ଦ୍ଧ୍ୱ ସାମିଲ ହୋଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ମୋ ସରକାର ଏବଂ 5T ଆମେ ଲୋକମାନଙ୍କୁ ସଚେତନ କରାଇଛୁ ଏବଂ ଲୋକମାନେ କେମିତି ଥାନା ବ୍ଲକ ତହସିଲ ମେଡ଼ିକାଲରୁ ସରକାରଙ୍କ ସୁବିଧା ପାଇବେ ତା ପାଇଁ ଜନସମ୍ପର୍କ ପଦଯାତ୍ରାରେ ସାଧାରଣ ସଭାରେ ଲୋକମାନଙ୍କୁ ବୁଝାଇବେ ଲୋକମାନଙ୍କର କେମିତି ପ୍ରତିକ୍ରିୟା ଆଜିର ଶେଷ ଦିନରେ ଆପଣ ପାଇଲେ ସନ୍ତ ପ୍ରଭୁତ ଭାବେ ଲୋକମାନେ ନିଜ ଗାଡ଼ି ଘୋଡ଼ା ଧରି ଆସି ଜନସମ୍ପର୍କ ପଦଯାତ୍ରାରେ ପହଞ୍ଚନ୍ତି ଭଲ ପାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେଉଁ ଗରିବମାନଙ୍କର ଜନହିତକର କାର୍ଯ୍ୟକୁ ଭଲ ପାଉଛନ୍ତି ତେଣୁ ସନ୍ତ ପ୍ରଭୁତ ଭାବେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦାଣ୍ଡିବାଡ଼ିଠାରେ 13 ବାଟାଲିୟନ BSF ଯବାନ ପକ୍ଷରୁ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 144ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଗ୍ରାମବାସୀ ଏବଂ BSF ଯବାନଙ୍କୁ ନେଇ ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କମଳୀ ନାୟକ ଏବଂ 13 ବାଟାଲିୟନ BSF ଯବାନଙ୍କ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ରାଜେଶ କ୍ରୋ ଉପସ୍ଥିତ ରହି ଭାରତରେ ସ୍ୱାଧୀନତାର ଧ୍ୱଜା ଉଡ଼ାଇବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କହିଥିଲେ ଭାରତ ସ୍ୱାଧୀନତା ହେବା ପରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉପପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ସେ ଦେଶୀୟ ରାଜ୍ୟ ମିଶ୍ରଣରେ ଉଲ୍ଲେଖନୀୟ ଭୂମିକା ପାଇଁ ଭାରତର ଲୌହମାନବ ଭାବେ ପରିଚିତ ବୋଲି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ବୁଝାଇଥିଲେ ପ୍ରତ୍ୟେକ ବର୍ଷ October 28 ଠାରୁ November 2 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଏ ରୋଟାରୀ କ୍ଲବ ସହଯୋଗରେ ଗୁରୁବାର ଦିନ ଦକ୍ଷିଣାଞ୍ଚଳ ରାଜସ୍ୱ ସଦ୍ଭାବନା ସଭାଗୃହଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର DIG ସତ୍ୟବ୍ରତ ଭୋଇ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରୋଟାରୀ କ୍ଲବର ସଭାପତି ମହେଶ ଜେନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବରିଷ୍ଠ ଶିକ୍ଷାବିତ୍ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଭିଜିଲାନ୍ସ SP ମାୟାଧର ସ୍ୱାଇଁ ଭିଜିଲାନ୍ସ SP ଶାନ୍ତନୁ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ ବ୍ରହ୍ମପୁର ଯୁବ ବିଧାୟକ 5T ଉପରେ ସଚେତନ କାର୍ଯ୍ୟକ୍ରମ କରିଲେ କିଛି ଲାଭ ନାହିଁ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଦରକାର ଏହାସହ ଗାନ୍ଧିଜୀଙ୍କ ଆଦର୍ଶରେ ଚାଲିବାକୁ କହିଲେ ଦେଖନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁ ଅନେସ୍ ଉପଲକ୍ଷେ ଆଜି ଅନୁଷ୍ଠିତ ହେଉଛି ଏଥିରେ ଅନୁଗୁଳ MLA ତଥା ଅନ୍ୟାନ୍ୟ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ ତ ଆମର ଯେମିତି କହିବା ବାହୁଲ୍ୟ ଯେ କରପ୍ସନ୍ ଫ୍ରି ସୋସାଇଟି ନିହାତି ଜରୁରୀ କୌଣସି ଗୋଟେ ଷ୍ଟେଟ୍ କିମ୍ବା ନେସନ୍ ତା'ର ଡେଭଲପମେଣ୍ଟ ତା ଉପରେ କେମିତି ଆମେ କରପ୍ସନ୍ ଫ୍ରି କରିପାରିବା ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆଉ ସେଥିପାଇଁ ରାଜ୍ୟ ସରକାର ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଛି 5T ଅନ୍ତର୍ଭୁକ୍ତରେ ତା'ର କେମିତି ଆହୁରି ବହୁତ ସକ୍ସେସ୍ ହେବ ସେଥିପାଇଁ ଆମେ ସମସ୍ତେ କାମ କରୁଛୁ ଅଲରେଡ଼ି ପୋଲିସ ଡିପାର୍ଟମେଣ୍ଟରେ ସେଇଟା ଷ୍ଟାର୍ଟ ହୋଇଛି ବହୁତ ସକ୍ସେସ୍ଫୁଲି ତ ଏଇଟା ଆହୁରି ବ୍ୟାପକ ହେବ ଆଗକୁ ତ ଆମେ ଆଶା କରୁଛୁ ଗୋଟେ କରପ୍ସନ୍ ଫ୍ରି ସୋସାଇଟି ଆମେ ସାହାଯ୍ୟ ଠିକ୍ ଥ୍ୟାଙ୍କ ୟୁ ସାର୍
ଟୁଡେ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।